ଲିସନର୍ସ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି ତ ଆଜି ହେଉଛି ସଣ୍ଡେ ତ ଆଜି ସଣ୍ଡେରେ କ'ଣ କରୁଛନ୍ତି ଆପଣମାନେ କାମ କି ଖାଇବା କି ବୁଲାବୁଲି ତ ମୋର ଯେମିତି ଆଜି ଯୁଜୁଆଲ ସବୁ ସଣ୍ଡେ ମୁଁ ଟିକେ ଘରକୁ ଆସେ ଘରେ କିଛି ଭଲ ରୋଷେଇବାସ ହୁଏ ଆଉ ମାମାକୁ ଟିକେ ହଇରାଣ କରେ ତ ଆଜି ଚାଲନ୍ତୁ ମୁଁ ମୋ କିଚେନ୍ରେ କ'ଣ କରୁଛି ମାମାକୁ ସାଇଡ୍ କରିକି ମାନେ ମାମାର ହେଲ୍ପ ନେଉଛି ବଟ୍ ଟିକେ ଅଧିକ ମାମାକୁ ସାଇଡ୍ କରୁଛି କରିକି କ'ଣ ରୋଷେଇ କରୁଛି ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆପଣମାନେ ବି ଜଣାନ୍ତୁ ଆପଣମାନେ କିପରି ଆପଣଙ୍କର ସଣ୍ଡେଟାକୁ ସ୍ପେଣ୍ଡ କରୁଛନ୍ତି ବୁଲାବୁଲିରେ ନା ଘରେ ଭଲ ରେସିପି ବନେଇବାରେ ନା ଆଉ କିଛି କରିବାରେ ଲେଟ୍ସ ଗୋ ତ ଚାଲନ୍ତୁ ଏବେ କିଚେନ୍ରେ ବସିଯିବା କିଚେନ୍ରେ କ'ଣ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ମୁଁ ଆଜି କ'ଣ କରୁଛି ତ ମାମା ଏଠି ଠିଆ ହେଇଛି ମତେ ହେଲ୍ପ କରିବାରେ ମାମା କେମିତି ଅଛୁ ଭଲ ଆଜି ଆମ ତାହେଲେ ଆଜି କ'ଣ ହେଉଛି ତ ଆପଣ ଏଠି ଦେଖିପାରୁଥିବେ ମୁଁ ତିନି ପ୍ରକାରର ଏଠି ରଖିଛି ଯେଉଁଟାକି ତିନି ପ୍ରକାରର ଆଇଟମ୍ ହେବ ଗୋଟେ ହେଉଛି ମସରୁମ୍ ପକୋଡ଼ା ଗୋଟେ କୋବି ପକୋଡ଼ା ଆଉ ହେଉଛି ପକୁଡ଼ି ପିଆଜି ବରା ଯେଉଁଟା ଆମେ କହୁଛୁ ପିଆଜି ତ ଏବେ କିଛିଟା ମସରୁମ୍ ମୁଁ କାଢ଼ିକି ରଖିଦେଇଛି ଅଧିକା ଟିକେ ହେଇଯିବ ବୋଲି ତ ଚାଲନ୍ତୁ ଆର ମ୍ୟାରିନେସନ୍ଟା କେମିତି ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି ପକୋଡ଼ା କରିବି ଏମିତିକା ବି ଘରକୁ କିଛି ଗେଷ୍ଟ ଆସୁଛନ୍ତି ଗେଷ୍ଟ ତ ନୁହଁ ଆମ ନିଜ ଲୋକ ତ ସେଥିପାଇଁ ମୁଁ ଭାବିଛି ନିଜ ଲୋକଙ୍କୁ କିଛି ସ୍ପେଶାଲ ଖାଇବା ବନେଇକି ଦେବା ପାଇଁ ତ ମୁଁ ମୋ ହାତରେ ପ୍ରିପେୟାର କରୁଛି ଯେମିତିକି ଭ୍ୟୁଅର୍ସ ଆପଣମାନେ ଜାଣିଛନ୍ତି ମୁଁ ବହୁତ ହେଲ୍ଥ କନସିୟସ୍ ଥାଏ ସବୁବେଳେ କି କିଛି ନା କିଛି ଯାହା ବି କୁକ୍ କରନ୍ତୁ ଅଳ୍ପ ତେଲରେ ରୋଷେଇ କରନ୍ତୁ ଦେହ ପାଇଁ ବହୁତ ଭଲ ଆଉ ସେଥିପାଇଁ ମୁଁ ଆଜି ଏୟାର ଫ୍ରାୟର୍ରେ କୁକ୍ କରୁଛି କ'ଣ ପକୁଡ଼ି ତ ପକୁଡ଼ିରେ କ'ଣ ହୁଏ ଏୟାର ଫ୍ରାୟର୍ରେ କ'ଣ କି କମ୍ ତେଲରେ ଆପଣମାନେ ବହୁତ ଜଲ୍ଦି ଆଉ ବହୁତ ଟେଷ୍ଟି ରୋଷେଇ ହେଇପାରିବ ତ ଚାଲନ୍ତୁ ଆଜି ବନେଇବା ପକୁଡ଼ିଟା ଟେଷ୍ଟ ନ କରିକି ଟିକେ ମୁଁ ରଖିଛି ଟେଷ୍ଟ କରୁଛି ମାନେ ଅଳ୍ପ ବନେଇକିରି କେମିତି ଲାଗୁଛି ତାପରେ ଅଧିକା ବନେଇବା ତ ଏଇଟା ଆପଣ ଦେଖିପାରୁଥିବେ ମୁଁ ଏଥିରେ କ'ଣ କିଛିଟା ମସରୁମ୍ ଆଉ କିଛିଟା ପିଆଜକୁ ମିକ୍ସ କରିଛି ତ ଅଲରେଡ଼ି ମୋର ପ୍ରି ହିଟ୍ ହେବାରେ ଲାଗିଯାଇଛି ମୋର ଏୟାର ଫ୍ରାୟର୍ଟା ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମାମା ଟିକେ ଓପନ୍ କରୁନୁ ଗୋଟେ ଗୋଟେ କିନା ପକେଇଦବା ଆଗ ତେଲଟା ଟିକେ ମୁଁ ସ୍ପ୍ରେ କରିଦେ ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇ ମିକ୍ସଟାକୁ ରେଡି କରିଦେଇଥିଲି ଟିକେ କିଛି ସମୟ ମଧ୍ୟ ମସଲା ଭିତରେ ପଶିଯିବା ପାଇଁ ବିକଜ ମୁଁ ସେଥିରେ ମସରୁମ୍ ଆଉ ପିଆଜଟାକୁ ଆଡ୍ କରିଛି ତ ଆପଣ ଦେଖିପାରୁଥିବେ ଏଇ ଯେଉଁ ଏୟାର ଫ୍ରାୟର୍ଟା ଅଛି ଏଥିରେ ମୁଁ 5 ମିନିଟ୍ ପାଇଁକା ପ୍ରି ହିଟ୍ କରି ରଖିଦେଇଥିଲି ଏବେ ଚାଲନ୍ତୁ ଆଡ୍ କରିବା ହାତରେ ବନାନ୍ତୁ ହାତରେ ମସଲାର ବନେଇବାର ଟେଷ୍ଟ କିଛି ଅଲଗା ଥାଏ ତ ମୁଁ ତ ହାତରେ ବନାଉଛି ଆଗ ମସରୁମ୍ ବି ତା ଭିତରେ ମୁଁ ଆଡ୍ କରିଦେଇଛି ଆପଣମାନେ ଚାହିଁଲେ ଅଲଗା ଅଲଗା କରିକି ବି ରଖନ୍ତୁ ଜମାରୁ ବି ଟାଇମ୍ ପାଇଲିନି କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଛି କିଛି ଭଲ ବନେଇକି ଦେବା ପାଇଁ
ଭଲ ଭିଡିଓସ ବନେଇକି ଦେଲେ ତାକି ଆପଣମାନେ ମୋ ସାଙ୍ଗରେ କନେକ୍ଟ ହେଇକି ରହିବେ, ନହେଲେ ଆପଣମାନେ ତ କେହି ବି ରହିବେନି। ତ ସବୁବେଳେ ଯେମିତି କହିଛି ଟିକେ ଏନକରେଜ କରନ୍ତୁ ଆମମାନଙ୍କୁ, ଆମ ଭଳିଆ ବହୁତ ଗୁଡ଼ାଏ ବ୍ଲଗର୍ସ ମାନେ ଅଛନ୍ତି ଯେଉଁମାନେ ଟିକେ ଏନକରେଜମେଣ୍ଟ ପାଇଲେ ବହୁତ ଆଗକୁ ବଢ଼ିପାରିବେ। ତ ନିହାତି ଟିକେ ଲାଇକ୍ ସେୟାର ଆଉ ସବସ୍କ୍ରାଇବଟା ହଉ। ତ ଭିୟର୍ସ ଆପଣମାନେ ଦେଖିପାରୁଥିବେ ପକୁଡ଼ି ହେଇଗଲାଣି। ଇଏ ହେଉଛି ଆପଣଙ୍କର ମସରୁମ୍ ପକୋଡ଼ା, ଏଇଟା ହେଉଛି ଆପଣଙ୍କର ପିଆଜି, ଏଇଟା ହେଲା କୋବି ପକୋଡ଼ା। ତିନିଟା ଟାଇପ୍ର ଆପଣ ଦେଖେଇଥିଲି, ରହିଗଲା।